1 ଫେବୃଆରୀ 2003 ର ଦ୍ୱିପହର ସମୟରେ ଏକ ଏମିତି ଘଟଣା ଘଟିଥିଲା ଯାହା ପୁରା ଦୁନିଆକୁ ହଲାଇ ଦେଇଥିଲା। एसटीएस 107 ରେ ଯାତ୍ରା କରୁଥିବା କଳ୍ପନା ଚାଓଲା ଏବଂ ତାଙ୍କ ସହିତ ଅନ୍ୟ 6 ଜଣ କ୍ରୁ ମେମ୍ବର ସ୍ପେସରୁ ପୃଥିବୀକୁ ଫେରିବା ସମୟରେ ତାଙ୍କ ସ୍ପେସ୍ ସେଟଲ୍ ସହିତ ଜଳି ନିଜର ପ୍ରାଣ ହରାଇଥିଲେ। ଏହି ରକେଟ୍ ଲଞ୍ଚ ହେବା ପରେ ନାସା ଏହା ଜାଣିଥିଲା ଯେ ସେହି ରକେଟ୍ରେ କିଛି ପ୍ରୋବ୍ଲେମ୍ ଲୁଚି ରହିଛି। ତାପରେ ମଧ୍ୟ ସେ ସେହି ସ୍ପେସ୍ ସେଟଲ୍ରେ ଥିବା କୌଣସି ଆଷ୍ଟ୍ରୋନଟ୍କୁ ଏହି ପ୍ରୋବ୍ଲେମ୍ ବିଷୟରେ ଜଣାଇଲା ନାହିଁ ଏବଂ ତାଙ୍କୁ ବଞ୍ଚାଇବା ପାଇଁ ମଧ୍ୟ କୌଣସି ପଦକ୍ଷେପ ନେଲା ନାହିଁ। ହେଲେ କାହିଁକି ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏହି ରକେଟ୍ ଲଞ୍ଚ କୌଣସି ନା କୌଣସି ପ୍ରୋବ୍ଲେମ୍ ପାଇଁ 18 ଥର ପୋଷ୍ଟପୋନ୍ ମଧ୍ୟ କରାଯାଇଥିଲା। ଏତେ ସବୁ ପ୍ରୋବ୍ଲେମ୍ ଥାଇ ମଧ୍ୟ କାହିଁକି ଏହି ରକେଟ୍କୁ ଲଞ୍ଚ କରାଗଲା ଏବଂ କାହିଁକି କଳ୍ପନା ଚାୱଲାଙ୍କ ସହ ଆଉ 6 ଜଣ ଆଷ୍ଟ୍ରୋନଟ୍ମାନଙ୍କୁ ମରିବା ପାଇଁ ନାସା ଛାଡ଼ିଦେଲା, ଆସନ୍ତୁ ଜାଣିବା ପୁରା ଆରମ୍ଭରୁ। କଳ୍ପନା ଚାୱଲାଙ୍କ ଜନ୍ମ 17 ମାର୍ଚ୍ଚ 1962 ହରିୟାଣାର କର୍ଣ୍ଣାଲ ଡିଷ୍ଟ୍ରିକ୍ଟରେ ହୋଇଥିଲା। ସେ ଟେଗୋର ବାଲ୍ମିକ ନିକେତନ ସ୍କୁଲରେ ନିଜର ସ୍କୁଲ କମ୍ପ୍ଲିଟ୍ କଲେ ଏବଂ ୟୁନିଭର୍ସିଟି ଅଫ୍ ଟେକ୍ସାସରେ ଏରୋସ୍ପେସ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରି ସେ ୟୁନିଭର୍ସିଟି ଅଫ୍ କୋଲୋରାଡୋରେ PhD ମଧ୍ୟ କମ୍ପ୍ଲିଟ୍ କଲେ ଏବଂ ନାସାର ଏକ ଆଷ୍ଟ୍ରୋନଟ୍ ଭାବେ ନିଯୁକ୍ତି ହୋଇଥିଲେ। STS-107 ନାସାର 28th ମିଶନ ଥିଲା ଏବଂ ଏଥିରେ କଲମ୍ବିଆ ସ୍ପେସ୍ ସେଟେଲ୍ର ବ୍ୟବହାର ମଧ୍ୟ କରିବାର ଥିଲା। ଏହି ମିଶନକୁ 2001 କମ୍ପ୍ଲିଟ୍ କରିବାର ଥିଲା। ହେଲେ ଏହାର ରକେଟ୍ରେ ବାରମ୍ବାର ଆସୁଥିବା ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଏହାର ଲଞ୍ଚକୁ ପ୍ରାୟ 18 ଥର ପୋଷ୍ଟପୋନ୍ କରାଯାଇଥିଲା। ଏହି ରକେଟ୍ରେ ଏତେ ଗୁଡ଼ିଏ ସମସ୍ୟା ଥାଇ ମଧ୍ୟ ନାସା ଏହାକୁ ଇଗ୍ନୋର କଲା ଏବଂ ଏହାର ଲଞ୍ଚକୁ ଫାଇନାଲି 16 ଜାନୁଆରୀ 2003 ପାଇଁ ସେଡ୍ୟୁଲ୍ କରିଦିଆଗଲା। ଏହି ମିଶନରେ କଳ୍ପନା ଏବଂ ତାଙ୍କ ସହ 6 ଜଣ ମେମ୍ବରଙ୍କୁ ସ୍ପେସ୍ରେ 15 ଦିନ ରହି କିଛି ସାଇଣ୍ଟିଫିକ୍ ରିସର୍ଚ୍ଚ କରିବାର ଥିଲା, ଯାହା ପାଇଁ ସ୍ପେସ୍କୁ ଯାଉଥିବା ଆଷ୍ଟ୍ରୋନଟ୍ମାନେ ବହୁତ ଏକ୍ସାଇଟେଡ୍ ମଧ୍ୟ ଥିଲେ ଏବଂ ସମୟ ଆସିଲା 16 ଜାନୁଆରୀ। ଏହି ଦିନ ଦ୍ୱିପହରରେ କଲମ୍ବିଆ ସ୍ପେସ୍ ସେଟଲ୍କୁ ଲଞ୍ଚ କରାଗଲା ଏବଂ ରକେଟ୍ ଉପରକୁ ଯିବା ସମୟରେ ରକେଟ୍ର ଏକ୍ସଟର୍ନାଲ୍ ଫ୍ୟୁଲ୍ ଟାଙ୍କିରେ ଲାଗିଥିବା ଏକ ଫୋମ୍ ରକେଟ୍ରୁ ବାହାରି ଯାଇ 800 କିଲୋମିଟର ପ୍ରତି ଘଣ୍ଟାର ବେଗରେ ଯାଇ ତାହାର ଡେଣାରେ ବାଡ଼େଇ ହେଲା, ଯାହାଦ୍ୱାରା ଡେଣାରେ 10 ଇଞ୍ଚ ଗଭୀର ଏକ କଣା ହୋଇଗଲା। ରକେଟ୍ ଲଞ୍ଚ ସମୟରେ ତ ଏହା କାହା ନଜରକୁ ଆସିନଥିଲା। ହେଲେ ଲଞ୍ଚ ହେବା ପରଦିନ ଯେତେବେଳେ ନାସାର ଇଣ୍ଟରସ୍ପେସ୍ ଫୋଟୋ ୱାର୍କରିଂ ଗ୍ରୁପ୍ ଲଞ୍ଚର ଭିଡ଼ିଓ ଦେଖୁଥିଲା, ସେତେବେଳେ ତାଙ୍କୁ ଏହି ଘଟଣା ଦେଖାଯାଇଥିଲା ଏବଂ ଏହା ନାସାର ବୈଜ୍ଞାନିକମାନେ ଜାଣି ମଧ୍ୟ ଚୁପ୍ ରହିଲେ ଏବଂ ଆଷ୍ଟ୍ରୋନଟ୍ମାନଙ୍କୁ ଏହାର ଖବର ମଧ୍ୟ ଦେଲେ ନାହିଁ। ସ୍ପେସ୍ରେ 15 ଦିନ 22 ଘଣ୍ଟା 20 ମିନିଟ୍ ଏବଂ 32 ସେକେଣ୍ଡ ବିତାଇଲା ପରେ 1 ଫେବୃଆରୀ 2 ପହରରେ ଯେତେବେଳେ କଳ୍ପନା ଏବଂ ତାଙ୍କ ଅନ୍ୟ ସାଥୀ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କଲେ, ସେତେବେଳେ ଘର୍ଷଣ ଯୋଗୁଁ ଗରମ ପବନ କଣା ହୋଇଥିବା ଦ୍ୱାର ଦେଇ ରକେଟ୍ ଭିତରକୁ ପ୍ରବେଶ ହୋଇଗଲା। ଏହି ପବନ ଏତେ ମାତ୍ରାରେ ଗରମ ହୋଇଥିଲା କି ରକେଟ୍ ଭିତରେ ନିଆଁ ଲାଗିବା ଆରମ୍ଭ ହୋଇଗଲା, ଯାହାଦ୍ୱାରା ରକେଟ୍ର ଅକ୍ସିଜେନ୍ ଲେଭେଲ୍ ମଧ୍ୟ କମିବାରେ ଲାଗିଲା ଏବଂ ସମସ୍ତେ ଅକ୍ସିଜେନ୍ କମ୍ ହେବା କାରଣରୁ ବେହୋସ୍ ମଧ୍ୟ ହୋଇଗଲେ। ରକେଟ୍ ଭିତରେ ଏତେ ମାତ୍ରାର ଗରମ ହୋଇଗଲା ଯେ ରକେଟ୍ର ବ୍ଲାଷ୍ଟ ହେବା ପୂର୍ବରୁ ରକେଟ୍ରେ ଥିବା ସମସ୍ତ ଆଷ୍ଟ୍ରୋନଟ୍ମାନଙ୍କ ମୃତ୍ୟୁ ହୋଇସାରିଥିଲା। ନାସାର ଏହି ଛୋଟିଆ ଅଣଦେଖା ପାଇଁ 7 ଜଣ ଆଷ୍ଟ୍ରୋନଟ୍ଙ୍କ ଜୀବନ ଚାଲିଯାଇଥିଲା। ତ ଏହା ଥିଲା ପୁରା ଘଟଣା କଳ୍ପନା ଚାୱଲାଙ୍କ ମୃତ୍ୟୁର। ଯଦି ଭିଡ଼ିଓ ପସନ୍ଦ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଏହିପରି ଭିଡ଼ିଓ ଓଡ଼ିଆରେ ଆଗକୁ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।